ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଫେନ୍ସ ଅପଡ଼େଟ୍କୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଭାରତ ବ୍ୟବହାର କରୁଥିବା ଫାଇଟର ଏୟାରକ୍ରାଫ୍ଟ। ଆସନ୍ତୁ ଜାଣିବା ଭାରତ କ'ଣ କ'ଣ ଫାଇଟର ଏୟାରକ୍ରାଫ୍ଟ ବ୍ୟବହାର କରୁଛି ଓ ତା'ର କିଛି ଡିଟେଲ୍ସ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତୁମେ ଏହି ଏୟାରକ୍ରାଫ୍ଟ ବିଷୟରେ ଜାଣିଥିବ, କାରଣ ଯେତେବେଳେ ଭାରତ ପୁଲୱାମାର ପ୍ରତିଶୋଧ ନେବା ପାଇଁ ପାକିସ୍ତାନ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିଥିଲା, ପାକିସ୍ତାନ ତା'ର ଜବାବ ଦେବା ପାଇଁ ଏଫ୍ 16କୁ ଭାରତର ଆର୍ମି କ୍ୟାମ୍ପସ୍ ଉପରେ ଆଟାକ୍ କରିବା ପାଇଁ ପଠାଇଥିଲା। ସେତେବେଳେ ଇଣ୍ଡିଆନ୍ ଏୟାରଫୋର୍ସ ତାକୁ ପ୍ରତିରୋଧ କରିବା ପାଇଁ ଜବାବୀ କାୟରେ ସେହି ସମୟରେ ଭାରତର ୱିଙ୍ଗ କମାଣ୍ଡର ଅଭିନନ୍ଦନ ମିଗ୍ 21ରେ ତା'ର ସବୁଠାରୁ ଆଡ଼ଭାନ୍ସ ଏୟାରକ୍ରାଫ୍ଟ ଏଫ୍ 16କୁ ମାରି ପକାଇଥିଲେ। ମିଗ୍ 21 ଏକ multi role supersonic jet fighter ଅଟେ ଏବଂ ଇଣ୍ଟରସେପ୍ଟ ଏୟାରକ୍ରାଫ୍ଟ ଅଟେ। ଏହି ଏୟାରକ୍ରାଫ୍ଟକୁ ଯେତେବେଳେ ରୁଷିଆ ସୋଭିଏତ ୟୁନିୟନ ଭାବରେ ଜଣାଥିଲା, ସେତେବେଳେ ଏହି ଏୟାରକ୍ରାଫ୍ଟକୁ ସୋଭିଏତ ୟୁନିୟନ ଦ୍ୱାରା ତିଆରି କରାଯାଇଥିଲା। ଏହି ଏୟାରକ୍ରାଫ୍ଟକୁ ରୁଷିଆର କମ୍ପାନୀ ମିକୋୟାନ ଡିଜାଇନ୍ କରିଥିଲା। ଏହି ଏୟାରକ୍ରାଫ୍ଟ ଇଣ୍ଡିଆନ୍ ଏୟାରଫୋର୍ସରେ 112ଟା କାର୍ଯ୍ୟରତ ଅଛି। ଏହାର ମୂଲ୍ୟ ପ୍ରାୟ 2 ମିଲିୟନ ୟୁଏସ୍ ଡଲାର ଅଟେ। ଏହା ଏକ ସିଙ୍ଗିଲ୍ ଇଞ୍ଜିନ୍ ବାଲା ଏୟାରକ୍ରାଫ୍ଟ ଅଟେ। ଏହି ଏୟାରକ୍ରାଫ୍ଟର ନାଁ ହେଉଛି ମିଗ୍ 21। ମିଗ୍ 21 ଏକ ମଲ୍ଟି ରୋଲ୍ ଦୁଇଟା ଇଞ୍ଜିନ୍ ଥିବା ଜେଟ୍ ଅଟେ। ଏହି ଏୟାରକ୍ରାଫ୍ଟ ମଧ୍ୟ ସୋଭିଏତ ୟୁନିୟନ ଦ୍ୱାରା ଡିଜାଇନ୍ କରାଯାଇଥିଲା। ଏହାକୁ ମିକୋୟାନ ଡିଜାଇନ୍ ବ୍ୟୁରୋ ଏହାକୁ ବିକଶିତ କରିଥିଲା। ଏହି ଏୟାରକ୍ରାଫ୍ଟକୁ ୟୁଏସ୍ର ନୂଆ ଫାଇଟର ପ୍ଲେନ୍କୁ କାଉଣ୍ଟର କରିବା ପାଇଁ ତିଆରି କରାଯାଇଥିଲା। ଏହି ଏୟାରକ୍ରାଫ୍ଟ ଇଣ୍ଡିଆନ୍ ଏୟାରଫୋର୍ସରେ 67ଟା କାର୍ଯ୍ୟରତ ଅଛି। ଏହାର ମୂଲ୍ୟ ଅଲଗା ଅଲଗା ଭର୍ସନ ପାଇଁ ଅଲଗା ଅଲଗା ଅଟେ, 11ରୁ 22 ମିଲିୟନ ଡଲାର ପର୍ଯ୍ୟନ୍ତ। ଏହି ଏୟାରକ୍ରାଫ୍ଟର ନାଁ ସୁଖୋଇ ଏସ୍ ୟୁ 30। ସୁଖୋଇ ଏସ୍ ୟୁ 30 ଏକ multi role, twin engine, two seated, super manoeuvrable fighter aircraft ଅଟେ। ଏହାକୁ ରୁଷିଆର ସୁଖୋଇ ଆଭିଏସନ୍ କର୍ପୋରେସନ୍ ବିକଶିତ କରିଥିଲା। ଏହାକୁ ବାୟୁରୁ ବାୟୁ ଓ ବାୟୁରୁ ସ୍ଥଳ ଆକ୍ରମଣ ପାଇଁ ବ୍ୟବହାର କରାଯାଏ। ଏହାର ଇଣ୍ଡିଆନ୍ ଏୟାରଫୋର୍ସରେ 249ଟା କାର୍ଯ୍ୟରତ ଅଛି ଓ 272ଟା ଅର୍ଡ଼ର ଦିଆଯାଇଛି। ଏହାର ମୂଲ୍ୟ 37.5 million US dollar ଅଟେ। ଏହାର ତିନିଟା ଭେରିଏଣ୍ଟ ଅଛି। ଫାର୍ଷ୍ଟ ହେଲା ସୁଖୋଇ ଏସ୍ ୟୁ 30 ଏମ୍ କେ I, second ହେଲା ସୁଖୋଇ ଏସ୍ ୟୁ 30 ଏମ୍ କେ କେ, ଥାର୍ଡ଼ ହେଲା ସୁଖୋଇ ଏସ୍ ୟୁ 30 ଏମ୍ କେ ଏମ୍। ଏହି ଏୟାରକ୍ରାଫ୍ଟ ନାଁ ଶୁଣିଲେ ପ୍ରତ୍ୟେକ ଭାରତୀୟଙ୍କ ଗର୍ବରେ ଛାତି ଫୁଲିଯାଏ ଓ ସେ ଭାରତର ବାହୁବଳୀ ଅଟେ। ତା ନାଁ ହେଲା ହଲ୍ ତେଜସ୍। ହଲ୍ ତେଜସ୍ ଏକ ସିଙ୍ଗଲ ଇଞ୍ଜିନ୍ ଥିବା delta wing multi role light combat aircraft ଅଟେ। ଏହାକୁ ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ଓ ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ୍ ଦ୍ୱାରା ଡିଜାଇନ୍ କରାଯାଇଥିଲା। ଏହି ଏୟାରକ୍ରାଫ୍ଟକୁ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ପ୍ରୋଗ୍ରାମ ଦ୍ୱାରା 1980 ମସିହାରେ ମିଗ୍ 21 ଜାଗାରେ ନୂଆ ଫାଇଟର ଏୟାରକ୍ରାଫ୍ଟକୁ ରଖିବା ପାଇଁ କରାଯାଇଥିଲା। ଏହା 2003ରେ ଆଲକା ଦ୍ୱାରା ଅଫିସିଆଲ ଏହାର ନାମ ତେଜସ୍ ରଖାଗଲା। ଏହି ଏୟାରକ୍ରାଫ୍ଟ ଇଣ୍ଡିଆନ୍ ଏୟାରଫୋର୍ସରେ 16ଟା କାର୍ଯ୍ୟରତ ଅଛି ଓ 24ଟା ଅର୍ଡ଼ର ଦିଆଯାଇଛି ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା। ଏହି ଏୟାରକ୍ରାଫ୍ଟର ମୂଲ୍ୟ 162 କରୋଡ଼ ଅଟେ ଓ ୟୁଏସ୍ ଡଲାରରେ 23 ମିଲିୟନ ଡଲାର ଅଟେ। ଏହି ଏୟାରକ୍ରାଫ୍ଟର ନାଁ ହେଉଛି ମିରାଜ 2000। ମିରାଜ 2000 ଏକ ମଲ୍ଟି ରୋଲ୍ ସିଙ୍ଗଲ ଇଞ୍ଜିନ୍ ଥିବା ଚତୁର୍ଥ ଶ୍ରେଣୀର ଫାଇଟର ଜେଟ୍ ଅଟେ। ଏହାକୁ ତିଆରି କରିଛି ଫ୍ରାନ୍ସର ଡାସଲ୍ଟ ଏଭିଏସନ୍। ମିରାଜ ଆଇଆଇକୁ ରିପ୍ଲେସ୍ କରି ମିରାଜ 2000 ତିଆରି କରାଯାଇଛି। ଏହାର ଫ୍ରାନ୍ସର ଏୟାରକ୍ରାଫ୍ଟ ଅଟେ। ଏହା ଇଣ୍ଡିଆନ୍ ଏୟାରଫୋର୍ସରେ 41ଟା କାର୍ଯ୍ୟରତ ଅଛି। ଏହାର ମୂଲ୍ୟ ପ୍ରାୟ 30.6 ମିଲିୟନ ୟୁଏସ୍ ଡଲାର ଅଟେ। ତୁମେ ଏହି ଏୟାରକ୍ରାଫ୍ଟ ବିଷୟରେ ଜାଣିଥିବ। ରାଫେଲ ଏକ France twin engine delta wing multi role fighter aircraft ଅଟେ। ଏହାକୁ ଡାସଲ୍ଟ ଏଭିଏସନ୍ ଦ୍ୱାରା ଡିଜାଇନ୍ ଏବଂ ତିଆରି କରାଯାଇଥିଲା। ଏହା ସବୁଠାରୁ ଅଧିକ ୱେପନ୍ସ ନେଇ ଯାଇପାରୁଥିବା ଏୟାରକ୍ରାଫ୍ଟ ଅଟେ। ଏହି ଏୟାରକ୍ରାଫ୍ଟକୁ ଆଣ୍ଟି ସିପ୍ ଓ ନ୍ୟୁକ୍ଲିୟର ଡେଟରାନ୍ସ ମିଶନ ପାଇଁ ଏହାକୁ ବ୍ୟବହାର କରାଯାଏ। ଏହି ଏୟାରକ୍ରାଫ୍ଟ ଏପର୍ଯ୍ୟନ୍ତ ଇଣ୍ଡିଆନ୍ ଏୟାରଫୋର୍ସରେ କାର୍ଯ୍ୟରତ ହୋଇନାହିଁ। ଯାହା ଜଣାପଡ଼ୁଛି, ଏହି ମାସ ସେପ୍ଟେମ୍ବରରେ ଏହାର ପ୍ରଥମ ଫେଜ୍ ମିଳିବାକୁ ଯାଉଛି। ଏହି ଏୟାରକ୍ରାଫ୍ଟକୁ ଭାରତ 36ଟା କିଣିବାକୁ ଯାଉଛି। ଏହି ଏୟାରକ୍ରାଫ୍ଟର ମୂଲ୍ୟ 7.8 ବିଲିୟନ ୟୁରୋ ଅଟେ। ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ और କମେଣ୍ଟ ଦେବେ କେମିତି ଲାଗିଲା ମୋ ଭିଡ଼ିଓ। ଜୟ ହିନ୍ଦ।